ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଅପଡେଟଟି ନେଇ ଆସିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ। ତେବେ ଚାଷବାସ କାମ ପୁଣି ଥରେ ସବୁ ଚାଷୀ ଭାଇମାନେ ଆରମ୍ଭ କରିଦେଇଛନ୍ତି, ଆଉ ସରକାର ସ୍ତରରୁ ପୁଣି ଥରେ ସବୁ ଚାଷୀ ଭାଇମାନଙ୍କୁ ଆହ୍ୱାନ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ନେଇ। ତ ଚାଲନ୍ତୁ ଏହି ବିଷୟରେ ପୁରା ଡିଟେଲ୍ସଟି ଆଲୋଚନା କରିବା। କେବେଠୁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି, କେମିତି କଣ ଏହି ନୂଆ 2025ରେ ଚାଷୀ ଭାଇମାନେ ପଞ୍ଜୀକରଣ କରିପାରିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କଣ କଣ ପ୍ରୋସିଡିଓର ରହିଛି, ଆଉ କୋଉ କୋଉ କାଗଜ ପତ୍ର ଲାଗିବ, ଆଉ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା, ବହୁତ ଚାଷୀ ଭାଇମାନେ ଅଛନ୍ତି ଏହି ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁନାହାନ୍ତି, କାହିଁକି ନା ବହୁତ ଦିନ ହେଲାଣି ବହୁତ ଚାଷୀ ଭାଇମାନେ ଦେଖୁଛନ୍ତି ଠିକ ସେ ଫସଲ ବୀମା ଯୋଜନାରେ ପଞ୍ଜୀକୃତ କରିବା ପରେ ବି ଇନ୍ସୁରାନ୍ସ କମ୍ପାନୀ ଟଙ୍କା ଦେଉନାହିଁ। ଭିଡିଓ ଶେଷରେ ଏହାର ବି ଉତ୍ତର ପାଇଯିବେ, ପଞ୍ଜୀକୃତ କରିବା ଠିକ ନା ଭୁଲ। ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମ ଭିଡିଓ ଯଦି ଭଲ ଲାଗେ ଭିଡିଓକୁ ଲାଇକ୍ କରିବା ସହ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହିଭଳି ସଠିକ ଖବରର ଅପଡେଟ ସବୁବେଳେ ଆମରି ଭିଡିଓରୁ ପାଇପାରିବେ। ତେବେ ଖରିଫ ଫସଲ ପାଇଁ ସବୁ ଚାଷୀ ଭାଇମାନେ ଜୋରଦାର ଆରମ୍ଭ କରିଦେଲେଣି, ଆଉ ଏପଟେ ସରକାର ସ୍ତରରୁ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ପ୍ରତ୍ୟେକ ବର୍ଷ ଭଳି ଯେମିତି ରବି ଋତୁରେ ଆସେ ଫସଲ ବୀମା, ସେମିତି ଖରିଫ ଋତୁ ପାଇଁ ଫସଲ ବୀମା ଆସିଯାଇଛି। ସବୁ ଚାଷୀ ଭାଇମାନଙ୍କୁ ଆହ୍ୱାନ କରାଯାଉଛି କି ସମସ୍ତେ ଆସି ପଞ୍ଜୀକରଣ କରିନିଅନ୍ତୁ। କିଛି ବର୍ଷ ହେଲାଣି ଆପଣମାନେ ଦେଖି ଆସୁଥିବେ ଫସଲ ବୀମା ଯୋଜନାରେ ସବୁ ଚାଷୀ ଭାଇମାନେ ପଞ୍ଜୀକରଣ କରି ଆସୁଛନ୍ତି, ମାତ୍ର ଯେବେ ସମୟ ଆସୁଛି ଇନ୍ସୁରାନ୍ସ କ୍ଲେମ କରିବାର, ସେ ଟାଇମରେ ବହୁତ ଇନ୍ସୁରାନ୍ସ କମ୍ପାନୀ ଟଙ୍କା ଦେଉନାହାନ୍ତି। ଏହାକୁ ନେଇ ବହୁତ ସମୟରେ ଆପଣମାନେ ଆନ୍ଦୋଳନ ଦେଖିଥିବେ। ଏହି ଆନ୍ଦୋଳନଟି ବହୁତ ସମୟରେ ଟିଭିରେ ଦେଖିଥିବେ ଆଉ ଖବର କାଗଜରେ ମଧ୍ୟ ଦେଖିଥିବେ। ଏହି ସବୁକୁ ନେଇ ଚାଷୀ ଭାଇମାନେ ଆଉ ଇଣ୍ଟରେଷ୍ଟେଡ ହେଉନାହାନ୍ତି କି ଫସଲ ବୀମା କାହିଁକି କରିବା, ଟଙ୍କା ତ କାହାକୁ ମିଳୁନାହିଁ। ଏମିତି ବହୁତ ଚାଷୀ ଅଛନ୍ତି ଗତ 2-3 ବର୍ଷ ହେଲାଣି ଠିକ ଟାଇମରେ ପଞ୍ଜୀକୃତ କରି ଆସୁଛନ୍ତି, ମାତ୍ର ଯେତେବେଳେ ସରକାର ତରଫରୁ ଘୋଷଣା ହେଉଛି କି ବୀମା ଟଙ୍କା ମିଳିବ ବୋଲି, କିନ୍ତୁ ସେ ଟାଇମରେ ଚାଷୀ ଭାଇମାନେ ବୀମା ଟଙ୍କା ପାଇପାରୁନାହାନ୍ତି। ତ ଯାହା ବି ହଉ, ଏଇଥର ଖରିଫ ଫସଲ ପାଇଁ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସବୁ ଚାଷୀ ଭାଇମାନଙ୍କୁ ଆହ୍ୱାନ କରାଯାଇଛି। ତ ଯୋଉମାନେ ବି ଖରିଫ ଫସଲ ବା ଧାନ ଚାଷ କରୁଛନ୍ତି, ଆସନ୍ତା 1 ଜୁଲାଇରୁ 7 ଜୁଲାଇ ମଧ୍ୟରେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିପାରିବେ। ଡକୁମେଣ୍ଟରେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଆଉ ଯୋଉ ଜମିରେ ଚାଷ କରୁଛନ୍ତି ସେଇ ଜମିର ରେକର୍ଡ, ଏହି ତିନୋଟି ରହିଛି ମେନ୍ ଡକୁମେଣ୍ଟ। ଆଉ ଆବେଦନ ଆରମ୍ଭ ହେଲା ପରେ ପରେ କିଛି ଏକ୍ସଟ୍ରା ଡକୁମେଣ୍ଟ ଲାଗେ, ତେବେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ବହୁତ ଜଣ ଚାଷୀ ଏହା ବି କନଫ୍ୟୁଜନରେ ଅଛନ୍ତି, ଟଙ୍କା ତ ଆସୁନାହିଁ, ଆମେ କାହିଁକି ଆପ୍ଲାଏ କରିବା? ତେବେ ଦେଖନ୍ତୁ, ଟଙ୍କା କାହାକୁ ମିଳୁଛି ତ ଆଉ କାହାକୁ ମିଳୁନାହିଁ, କିନ୍ତୁ ସରକାର ସ୍ତରରେ ସବୁବେଳେ ଟଙ୍କା ଯେମିତି ଚାଷୀ ଭାଇମାନଙ୍କୁ ମିଳୁ, ଆଉ ଯୋଉ ଯୋଉ ବୀମା କମ୍ପାନୀ ଅଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୋଉମାନେ ଚାଷୀଙ୍କୁ ଟଙ୍କା ଦେଉନାହାନ୍ତି ତାହା ମଧ୍ୟ ସରକାର ତରଫରୁ ଦେଖାଯାଉଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଯାହା ବି ଅସୁବିଧା ହେଉଛି ତାହା ଆଗାମୀ ଦିନରେ ଅସୁବିଧା ନ ହଉ ତାହା ସରକାର ଦୃଷ୍ଟି ଦେବା ଦରକାର। କିଛି ମାତ୍ରାରେ ଦୃଷ୍ଟି ଦିଆଗଲାଣି, ତେଣୁ ଆଗରୁ କଣ ହେଉଥିଲା ସେ ସବୁକୁ ଛାଡନ୍ତୁ। ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ନେଇ ଯୋଉ ଆବେଦନ ଗ୍ରହଣ କରାଯାଉଛି ସବୁ ଚାଷୀ ଭାଇମାନଙ୍କ ପାଖରୁ, ତାହା ପୁରା ଫ୍ରି ଅଫ କଷ୍ଟ, ମାନେ କିଛି ଟଙ୍କା ଦେବାକୁ ପଡିବ ନାହିଁ। ଯାହାକି ଜନସେବା କେନ୍ଦ୍ରର ଚାର୍ଜେସ ଦେବାକୁ ପଡିବ, ନହେଲେ ପ୍ଲଟ ପିଛା ଟଙ୍କାଟିଏ ଦେବାକୁ ପଡିବ। ଯଦି ଆପଣ ଏତିକି କରୁଛନ୍ତି ତେବେ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ଅର୍ଥାତ୍ ବନ୍ୟା, ବାତ୍ୟା, ମରୁଡି ଇତ୍ୟାଦି ହେଉଛି ଆଉ ଆପଣଙ୍କର ଯଦି ଫସଲ ହାନି ହେଉଛି, ତେବେ ସରକାର ତରଫରୁ ନିଶ୍ଚିତ ରୂପେ ସହାୟତା ପାଇପାରିବେ। ଯେମିତିକି ଆମେ ଆମର ସୁରକ୍ଷା ଏବଂ ପରିବାର ସୁରକ୍ଷା ପାଇଁ ଲାଇଫ ଇନ୍ସୁରାନ୍ସ କରୁଛୁ, ଠିକ ସେମିତି ଫସଲର ସୁରକ୍ଷା ପାଇଁ ଫସଲ ବୀମା ଯୋଜନା। ଯଦି ଆପଣମାନେ ଫସଲ ବୀମା କରିଛନ୍ତି ଆଉ ଆପଣଙ୍କର ଫସଲ ହାନି ହେଉଛି, ତେବେ ସରକାର ତରଫରୁ ନିଶ୍ଚିତ ରୂପେ ସହାୟତା ପାଇପାରିବେ। ଏହି ହେଉଛି ଫସଲ ବୀମା ଯୋଜନାକୁ ନେଇ ଆଜିର ଭିଡିଓ। ଅପେକ୍ଷା କରନ୍ତୁ, ଆରମ୍ଭ ହେବାକୁ ଯାଉଛି 1 ଜୁଲାଇରୁ 7 ଜୁଲାଇ ମଧ୍ୟରେ। ଯଦି ଆପଣମାନେ କିଛି ବି ଚାଷ କରୁଛନ୍ତି ତେବେ ପଞ୍ଜୀକରଣ ନିହାତି କରିନିଅନ୍ତୁ। ବାସ୍, ଆଜିର ଭିଡିଓରେ ଏହା ଥିଲା ସୂଚନା। ଏହିଭଳି ହେଲ୍ପଫୁଲ ଆଉ ଇନଫର୍ମେଟିଭ ଭିଡିଓର ଅପଡେଟ କେବଳ ଆମରି ଭିଡିଓରୁ ଆଉ ଆମ ଚ୍ୟାନେଲରୁ ପାଇପାରିବେ। ଯଦି ଏ ପର୍ଯ୍ୟନ୍ତ ଭିଡିଓ ଦେଖୁଥାନ୍ତି ତେବେ ଆମ ସହ ଯୋଡି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।